ଏଇଟା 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 ଆଚ୍ଛା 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 ଏଇଟା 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 ଆରେ ଦୀପ ନିଅ ଦୀପ। ଆରେ କ'ଣ ହେଇଛି ଟଙ୍କା ଦରକାର ନାଇଁ ଆଜ୍ଞା, ଆଉ କ'ଣ ଖାଇବା ପିଇବା ଦରକାର ଖାଇବ କି କ'ଣ ନାଇଁ ସାର୍, କିଛି ଅଲଗା ସାହାଯ୍ୟ ଦରକାର। ଅଲଗା ମାନେ କ'ଣ ଆରେ ସାର୍, ଆପଣ ଜଣେ ମହାନ ଲୋକ, ଜଣେ ପ୍ରକୃତ ସମାଜସେବୀ ଜଣା ପଡୁଛନ୍ତି। ତମେ କେମିତି ଜାଣିଲ ମୁଁ ସମାଜସେବୀ ବୋଲି? ଆଚ୍ଛା ହଉ ଛାଡ଼, ତମର କି ସାହାଯ୍ୟ ଦରକାର କହିଲ? ଆଗକୁ ଦୀପାବଳି ଆସୁଛି, ଆପଣମାନଙ୍କ ଘରେ ଦୀପ ଜଳିବ, ମୋ ଘର ଆଜ୍ଞା ଅନ୍ଧାର ରହିବ। ଯଦି ଆପଣ କିଛି ଦୀପ ଦାନ କରନ୍ତେ ତାହେଲେ ଆପଣଙ୍କର ମଙ୍ଗଳ ହୁଅନ୍ତା। ଆଚ୍ଛା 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 ଏଇ କଥା ନା। ହଉ ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଦୁଇଟା ଦୀପ ଆଣି ତମକୁ ଦଉଛି। ଆଜ୍ଞା ଖରାପ ଭାବିବେନି, ଦିଟା ନୁହେଁ, ମୋର 108 ଦୀପ ଦରକାର। କ'ଣ 108? ଆରେ ଏତେ ଦୀପ ତମେ କ'ଣ କରିବ? କଥା କ'ଣ କି, ଗତ ବର୍ଷ ଦୀପାବଳିରେ ଆମ ଘରେ ନିଆଁ ଲାଗିଗଲା, ଆମ ପରିବାରର ସବୁ ସଦସ୍ୟ ଜଳିଗଲେ। ଆଉ ତାଙ୍କ ଆତ୍ମାର ଶାନ୍ତି ପାଇଁ ଜଣେ ସାଧୁ ମୋତେ କହିଛନ୍ତି ଯେ ଘରେ 108 ଦୀପ ଜାଳିବା ପାଇଁ। ମୁଁ ଆଜ୍ଞା ମାଗି ଯାଚି 99 ଦୀପ ଯୋଗାଡ଼ କରିଦେଇଛି, ଆଉ ଯଦି 9ଟା ଆପଣ ଦିଅନ୍ତେ। ନାଇଁ ନାଇଁ, ଶୁଣିକି ଭାରି ଦୁଃଖ ଲାଗିଲା। ଆଉ କ'ଣ କରିବା ଟିକେ। କିଛି ଜୋର ଜବରଦସ୍ତି ନାହିଁ ବାବୁ, ଆପଣଙ୍କ ଇଚ୍ଛା ଯଦି ଦେବେ ଦେବେ ଆଉ। ହଉ ହଉ ତମେ ଏଠି ଛିଡ଼ା ହେଇ ତ, ମୁଁ ଦେଖି ଆସୁଛି। ଆରେ ଦୀପ ନିଅ ଦୀପ। ଆରେ ବାବୁ ଆଜ୍ଞା ସାର୍, ଏ ଦୀପ କେତେ ବିକୁଛ? ଏଇଟା 10 ଟଙ୍କା, ଏଇଟା 20 ଟଙ୍କା, ଏଇ ବଡ଼ଟା 25 ଟଙ୍କା। ଆରେ ତମେ ଏ ଦୀପ ବିକୁଛ ନା ସୁନା ରୂପା ବିକୁଛ? ଦେଖୁନାହାନ୍ତି ଦେଶୀ ମାଟି ଦୀପ, ଦେଶୀ ମାଟି ଆଉ କ'ଣ ବିଦେଶ ମାଟି ତିଆରି ହେଇଥାନ୍ତା ନା କ'ଣ? ସାଇଜ ଦେଖୁନାହାନ୍ତି। ହଉ ହଉ ହଉ, ଏ ଯୋଉ 10 ଟଙ୍କିଆ ଦୀପ 9ଟା ଦେ, ଆଉ 80 ଟଙ୍କା ଦବା ଆଉ କ'ଣ। ବଡ଼ ବଡ଼ ଦୀପ 80 ହବନି ସାର୍। ଆପଣ ଜଣେ ସମାଜସେବୀ ଲୋକ, ଆପଣ ଏଇ ଗରିବ ଗରିବ ସାହାଯ୍ୟ କରୁଛନ୍ତି, ଆମେ ବି ଆପଣ ଇଏରେ ବଞ୍ଚୁଛୁ। ଆପଣ ବାର୍ଗେନିଂ କଲେ ହବ ନା? ଆଚ୍ଛା ଆଚ୍ଛା ହଉ, ଗୋଟେ କାମ କର, ତୁ 85 ଟଙ୍କା ନେ ଯା। ତୁ ଗୋଟେ କାମ କର, ତୁ ଆକୁ ପୁରା ହଉ ଦଉଛି ନିଅ। ତୁ ମତେ ଦୀପ ଦେ, ମୁଁ ତାକୁ ଦଉଥିବି, ତୁ ଗୋଟେ ଫଟୋ ଉଠେଇ ହଉ ଦବୁ। ହଉ ହଉ ଜାଣିଛି ସମାଜସେବୀ ମାନେ ଫଟୋ ପା ଆଗେ ନିହାତି ଦରକାର ତାଙ୍କର, ଆଉ ନହେଲେ ଏଇଟା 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 ଆଚ୍ଛା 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 ମୁଁ ଟିକେ କ'ଣ କି କାହାର ଟିକେ ଦୁଃଖ ଦେଖିପାରେ ନା, ଆଉ ଯେତେବେଳେ ଯାହା ଦରକାର ହବ ମତେ କହିବ। ବାବୁ ମୋବାଇଲଟା ଦେଲ, ମୁଁ ଯାଏ। ହେଇଲେ 9ଟା। ମାନିବାକୁ ପଡ଼ିବ ଭାଇ ତ ବୁଦ୍ଧି। ତ ସକାଳୁ 9ଟା କି 10ଟା ଦୀପ ବିକ୍ରି ହେଇନି, କିନ୍ତୁ ବେପାର 1000। ଆରେ ଯାହା ହଉ ଦୀପବାଲାଟା ଯାଇନି ଆଉ, ବସିଛି ଆଉ। ଓହୋ, ତା ପଇସାଟା ଦେଇନି, ମନ ପଡ଼ିଲାନି ପଳେଇଲି। ଆରେ ଭାଇ, ଆମର ଏ ବେପାରରେ କିଛି ଟେନସନ ନାହିଁ, ମୁଁ ମୋର ଗୋଟା ଗୋଟା ବକରା ବନେଇକିଣି ଆଣିବି। ମୋର ବିକିନି ଆଉ। ହଁ ଆରେ ଆର ହାପି ଦିୱାଲି। ଆବେ ହେଇ